ମାଉସୀ କଣ କରୁଛ? ମତେ ଥଣ୍ଡା ଲାଗୁଛି। ଓହୋ ଗାଧେଇକି ଆସିଲ ବୋଧେ ଏବେ? ହଁ। ଆଚ୍ଛା କଣ କରିବ? ଗୋଟେ ପୂଜା କରିଦିଏ। ଆଚ୍ଛା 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 ଆଚ୍ଛା। ମାଉସୀ କଣ ମାଗିଲ ଠାକୁରଙ୍କୁ? ସମସ୍ତଙ୍କ ଭଲ ହଉ। ହଁ ଆଉ ଠାକୁରଙ୍କୁ କଣ ଭୋଗ ଦେଲ? ହଁ ଭୋଗ ଦେଲି। କଣ କଣ ଦେଲ? ଆଉ ସେ ଧୂପ ଉଡେଇଲି ଆଉ ପୂଜା କଲି ସେଇଟା। ଆଚ୍ଛା ସେଇଟା। ହଁ ଆଉ ଭୋଗ କଣ ଦେଲ? ଆଉ ଲଡୁ ଟିକେ କଦଳୀ ଟିକେ ଆଉ। ହଁ ହଁ। ହଉ ଏବେ କଣ ରୋଷେଇ କରିବ ବୋଧେ? ହଁ। ହଁ ହଉ ରହୁଛି ତାହେଲେ ମୁଁ ପଳଉଛି। ହଁ। ହଉ ବାଏ ବାଏ। ନମସ୍କାର। ନମସ୍କାର।